ଶିକ୍ଷାର ପ୍ରୟୋଗଶାଳା ହେବ ସମ୍ବଲପୁର। ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ୍ ମୋଡ୍ରେ ପ୍ରଧାନମନ୍ତ୍ରୀ ମୋଦି ନିଜ ଅଭିଭାଷଣରେ କହିଛନ୍ତି ଯେ ଆଇଆଇଏମ୍ ସମ୍ବଲପୁର ଓଡ଼ିଶାକୁ ଏକ ନୂଆ ପରିଚୟ ଦେବ, ଦେଶର ସାମର୍ଥ୍ୟ ବିଶ୍ୱରେ ଛାଇଯିବ। ମୋଦି କହିଛନ୍ତି ଏଥିକାର ଛାତ୍ରଛାତ୍ରୀ ହିଁ ଉଦ୍ୟୋଗ ଜଗତର ପ୍ରତିଭା ସାଜିବେ, ସେଥିପାଇଁ ଷ୍ଟାର୍ଟଅପ୍ର ଉଦାହରଣ ଦେଇଥିଲେ ମୋଦି। କହିଥିଲେ ଆଜିର ଷ୍ଟାର୍ଟଅପ୍ କାଲିର ମଲ୍ଟିନ୍ୟାସନାଲ୍, ଛୋଟ ସହରରୁ ହିଁ ଷ୍ଟାର୍ଟଅପ୍ର ଆରମ୍ଭ ହୋଇଥାଏ। ତେଣୁ ଆଇଆଇଏମ୍ ଦ୍ୱାରା ସମ୍ବଲପୁର ଏକ ମ୍ୟାନେଜମେଣ୍ଟ ପ୍ରୟୋଗଶାଳା ହେବାକୁ ଯାଉଛି। ସମ୍ବଲପୁରର ଲୋକାଲକୁ ଭୋକାଲ କରିବା ଯୁବପିଢ଼ିର ଦାୟିତ୍ୱ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆଇଆଇଏମ୍ ସମ୍ବଲପୁର କା ପରମାନେଣ୍ଟ କ୍ୟାମ୍ପସ ଓଡ଼ିଶା କି ମହାନ ସଂସ୍କୃତି ଔର ସଂସାଧନ କି ପହଚାନ କେ ସାଥ ଓଡ଼ିଶା କୋ ମ୍ୟାନେଜମେଣ୍ଟ କି ଦୁନିଆ ମେ ନଈ ପହଚାନ ଦିଲାନେ ବାଲା ହେ। ଭାରତ କା ସାମର୍ଥ୍ୟ ଦୁନିଆ ମେ ଛା ଯାଏ ଇସକେ ଲିଏ ୟେ ଉତ୍ତମ କାଳଖଣ୍ଡ ଆୟା ହେ। ଆଜ କେ ଷ୍ଟାର୍ଟଅପ୍ସ ହି କଲ କେ ମଲ୍ଟିନ୍ୟାସନାଲ୍ସ ହେ। ବ୍ରାଣ୍ଡ ଇଣ୍ଡିଆ କୋ ନଈ ଗ୍ଲୋବାଲ ପହଚାନ ଦିଲାନେ କି ଜିମ୍ମେଦାରୀ ହମ ସବ ପର ହେ, ବିଶେଷ ରୂପେ ହମାରେ ନୌଜବାନୋଁ ପର ହେ। ଆଇଆଇଏମ୍ ସମ୍ବଲପୁର ସ୍ଥାୟୀ କ୍ୟାମ୍ପସ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି ପୂର୍ବ ଭାରତରେ ଓଡ଼ିଶା ଶିକ୍ଷାର ହବ୍ ହେବାକୁ ଯାଉଛି, ଏଥିପାଇଁ ଓଡ଼ିଶାରେ ଅଧିକ କେନ୍ଦ୍ରୀୟ ଅନୁଷ୍ଠାନ ପାଇଁ ଅପିଲ କରିଛନ୍ତି ନବୀନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଛନ୍ତି ପଶ୍ଚିମ ଓଡ଼ିଶାର ବିକାଶରେ କେନ୍ଦ୍ର ସରକାରଙ୍କ ଯଥେଷ୍ଟ ଅବଦାନ ରହିଛି, ମାଇନିଂଠାରୁ ଷ୍ଟିଲ୍ ସବୁକିଛି ପାଇଁ ଏସବୁ ଅଞ୍ଚଳ ସମୃଦ୍ଧ। ଆଇଆଇଏମ୍ ଫଳରେ ସମ୍ବଲପୁରରେ ନୂଆ ଅର୍ଥନୈତିକ ହବ୍ ସୃଷ୍ଟି ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ମ୍ୟାନେଜମେଣ୍ଟ ଏବଂ ପ୍ରଶାସନ କ୍ଷେତ୍ରରେ ବ୍ୟବଧାନ ବହୁତ କମ୍, ପୁରା ବିଶ୍ୱକୁ ଦେଶମାନେ ବଜାର କରୁଥିବା ବେଳେ ଆମେ ବିଶ୍ୱବାସୀଙ୍କୁ ନିଜର ପରିବାର ବୋଲି ମାନିଥାଉ, ଏଭଳି ସଂସ୍କୃତିର ଆଧାରକୁ ନେଇ ଭାରତ ବ୍ୟବସାୟୀରେ ବିଶ୍ୱଗୁରୁ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ନିଶଙ୍କ। ସେହିପରି ସ୍ୱପ୍ନ ଦେଖିବା ଓ ଏହାକୁ ସତ କରିବାକୁ କ୍ଷମତା ରଖିବା ପାଇଁ ଆହ୍ୱାନ ଦେଇଛନ୍ତି ରାଜ୍ୟପାଳ ଗଣେଶ ଲାଲ। इसके बिना कितना भी मैनेजमेंट, किसी भी प्रकार का मैनेजमेंट हम करें, आफ्टर ऑल गरुड़ के पास क्या मैनेजमेंट नहीं था, अर्जुन के पास कौन सा मैनेजमेंट नहीं था, हम देखें तो राजा परीक्षित के पास कौन सा मैनेजमेंट नहीं था, जनक राज ऋषि होने के बाद उसके पास कौन सा मैनेजमेंट नहीं था। दुनिया के जितने भी बड़े बड़े सब लोग रहे जिनका जिक्र हम करते हैं और जिनके बारे में लगातार हम पढ़ते हैं, दे हैड ऑल द पॉसिबल मैनेजमेंट विद देम। आई एम पर्टिकुलरली हैप्पी that our state continues its dominance in education sector and has emerged as the education hub of eastern India. State government is fully committed to making policy provisions to make Odisha the most preferred educational hub in the country. I assure all support to IIM Sambalpur. I'm happy able hands are managing this institution. Government of Odisha is cooperating all kind of cooperation to build up this institution. I'm personally thankful to Education Ministry, my senior colleague Sri Dr. Nishank. He personally and the entire team of his ministry are dedicated to upgrade this institution to a global level. I wish all the best thing. This should be the point of Atmanirbhar Bharat. When Prime Minister Modi has envisioned the new education policy. विश्व शिखर तक नेशनल एजुकेशन टेक्नोलॉजी फोरम का गठन किया जा रहा है, एक प्रवेश बहुत तेजी से दुनिया में, ये हमारा शिक्षा का पूरी दुनिया में भारत शिक्षा का एक ऐसा हब बनेगा जो देश को विश्व गुरु के रूप में फिर उभारने में सक्षम होगा। ये जो आगामी पीढ़ी हमारे छात्रों को एक बेहतर मानव से और बेहतर भविष्य की ओर ले जाने।
संबलपुर उपकंठ बसंतपुर ठारे आईआईएम रो स्थायी कैंपस निर्माण कराजिबो। एतिपई 401 कोटी 97 लाख टंका रो व्यय अटकळ रखा जायछि। 2022 एप्रिल सुधा कैंपस काम शेष करबाकू लक्ष्य रखिछंती सरकार। संबलपुर मळे भुइंक रिपोर्ट, अर्गस न्यूज़।